ଭିତରୁ ସେ ହୀରା ମତେ ଗଲା କୁଆଡେ? ପଇସା ମୁଁ ପଚାରୁଛି ତମେ ଥାଉ ଥାଉ ଆଇରନ୍ ଚେକ୍ କରୁଛ ସେ ହୀରା ମତେ ଚୋରି ହେଲା କି? ଆଇଲା ଠିକ୍। ବାପା ଫେରିଲେ ମୁଁ ତାଙ୍କୁ କି ଉତ୍ତର ଦେବି? ବାପା ଫେରିଲେ ମୁଁ ତାଙ୍କୁ କି ଉତ୍ତର ଦେବି? କହିଦେବ ହୀରା ମୂର୍ତ୍ତି ଚୋରି ହେଇଯାଇଛି। ଓ ବୈଶାଳୀ, ଓ ପଇସାଳି, ଏଇଟା ହୀରା ମୂର୍ତ୍ତି ନୁହଁ, ଏଇଟା ହୀରା ମୂର୍ତ୍ତି ନୁହଁ, ଏ ଘରର ଲକ୍ଷ୍ମୀ। ଏ ଘରର ଲକ୍ଷ୍ମୀ। ତିନି ପୁରୁଷ ହେଲା ଏ ଘରର ଉତ୍ତରାଧିକାରୀ ମାନେ। ତିନି ପୁରୁଷ ହେଲା ଏ ଘର ଉତ୍ତରାଧିକାରୀ ମାନେ ତାକୁ ଅତି ଯତ୍ନରେ ରଖିଥିଲେ। ତାକୁ ଅତି ଯତ୍ନରେ ଅଥଚ ମୁଁ ମୁଁ ତାକୁ ସାଇତି ରଖିପାରିଲିନି। ମୁଁ ତାକୁ ସାଇତି ରଖିପାରିଲି। ଶେଷରେ ସେ ହୀରା ମୂର୍ତ୍ତିଟା ସହ ଶେଷରେ ସେ ହୀରା ମୂର୍ତ୍ତିକା ସହ ରୂପାର ପାଉଁଜିଟା ବି ଚୋରି ହେଇଗଲା। ଯେ ଏତେ ଦାମର ହୀରା ମୂର୍ତ୍ତି ନେଲା ସେ ସାମାନ୍ୟ ରୂପା ପଇସା ଚୋରି କଲା କାହିଁକି? ଦିଟା ଜିନିଷ ଗୋଟିଏ ବାକ୍ସ ଥିଲା। ଗୋଟେ ବାକ୍ସରେ ଥିଲା। ବାକ୍ସକୁ ଯେତେବେଳେ ନେଇଛି ବାକ୍ସକୁ ଯେତେବେଳେ ନେଇଛି ରୂପା ପାଉଁଜିଟା କଣ ଫିଙ୍ଗି ଦେଇଥାନ୍ତା? ରୂପା ପାଉଁଜିଟା କଣ ଫିଙ୍ଗି ଦେଇଥାନ୍ତା? ଆସ ପଳାସ। ଠିକ ଅଛି। ଦୁଇଟା ଯାକ ଜିନିଷ ଯେତେବେଳେ ଗୋଟେ ବାକ୍ସରେ ଥିଲା ବାକ୍ସଟା ଯେତେବେଳେ ନେଇଛି ରୂପା ପାଉଁଜିଟା ଛାଡ଼ିଦେବ କେମିତି? କାରଣ ହେଉଛି କାଲି ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି। ମୋତେ ଦେଇଥିବା ସେ ହୀରା ମୂର୍ତ୍ତିଟା ଚୋରି ହେଇଯାଇଛି। ମୋ ମନଟା ଆଦୌ ଭଲ ଲାଗିଲାନି। ମୁଁ ଫେରି ଆସିଲି। ହେଇ କହିଲୁ ହୀରା ମୂର୍ତ୍ତି ଅଛି ତ? ହଁ ଦି ଜଣ ନା ଟିକେ ଲୋକ ଆମର ତମେ କିଛି କହୁନା କାହିଁକି? କଣ ହେଇଛି ମୋର? ବାପା ଆପଣ ସିନା ସ୍ୱପ୍ନ ଦେଖୁଛନ୍ତି, ଆପଣ ସିନା ସ୍ୱପ୍ନ ଦେଖିଛନ୍ତି, ହେଲେ ସତକୁ ସତ ସେ ହୀରା ହେଲେ ମୂର୍ତ୍ତିଟା ଚୋରି ସେ ହେଇଯାଇଛି। ହୀରା ମୂର୍ତ୍ତିଟା ଚୋରି ହେଇଯାଇଛି। ବାପା ଖାଲି ହୀରା ମୂର୍ତ୍ତି ନୁହଁ ତା ଭିତରେ ଦେଇଥିବା ଆପଣଙ୍କ ସେ ରୂପା ପଇସା ଚୋରି ହେଇଯାଇଛି। ନା ଏଇଟା ତମେ ବସିଗଲେ ଖାଲି ହୀରା ମୂର୍ତ୍ତି ନୁହଁ ଆଉ ଦେଇଥିବା ରୂପା ପଇସା ଚୋରି ହେଇଯାଇଛି।